ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ତାଳକୁରୁଣିଆ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଭାବକମାନେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବ୍ଲକ ଶିକ୍ଷାଧିକାରିଣୀଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଥିଲା। ନିର୍ଦ୍ଦେଶ ପାଇ ବିଇଓ ଶୁଭଲକ୍ଷ୍ମୀ ନାୟକ ତାଳକୁରୁଣିଆ ହାଇସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 18 ତାରିଖରେ ବାହାନଗା ନୋଡାଲ ହାଇସ୍କୁଲରେ ସାଇନ୍ସ ସେମିନାର ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଗାଇଡ୍ ଶିକ୍ଷକଙ୍କ ସହାୟତାରେ ପ୍ରସ୍ତାବିତ ସ୍ଥାନରେ ସଠିକ୍ ସମୟରେ ପହଞ୍ଚିବା କଥା। ହେଲେ ଅଭିଯୋଗ ଅନୁସାରେ ଉକ୍ତ ବିଦ୍ୟାଳୟର ଜଣେ ଛାତ୍ରୀ ସେମିନାରରେ ଭାଗ ନେଇଥିବା ବେଳେ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ବେଜ୍ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରି ଛାତ୍ରୀଙ୍କ ଯିବା ଆସିବାରେ କୌଣସି ବିଧିବଦ୍ଧ ବ୍ୟବସ୍ଥା କରିନଥିଲେ। ଏ ସମ୍ପର୍କରେ ଛାତ୍ରୀଙ୍କ ଅଭିଭାବକ ପ୍ରଧାନ ଶିକ୍ଷକ ଶ୍ରୀ ବେଜ୍ଙ୍କୁ ପଚାରିବାରୁ ସେ ତାଙ୍କୁ ଅପମାନିତ କରିଥିଲେ। ସେହିପରି ବିଦ୍ୟାଳୟରେ ରାତ୍ରି ଯୋଗୁଆଳିଥିବା ସତ୍ତ୍ୱେ ବିଦ୍ୟାଳୟ ପରିସରରୁ 2 ଥର କମ୍ପ୍ୟୁଟର ଉପକରଣ ଚୋରି ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଶ୍ରୀ ବେଜ୍ ଜାଣିଶୁଣି ଏହାର ତଦନ୍ତ କରାଉନାହାନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଅନ୍ମାନେ ଦୈନନ୍ଦିନ ସ୍କୁଲକୁ ବିଳମ୍ବରେ ପହଞ୍ଚୁଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଶ୍ରେଣୀଗୃହ ଓ ପରିସ୍ରାଗାର ଅପରିଷ୍କାର ରଖାଯାଉଛି। ସ୍କୁଲ ପରିଚାଳନା ସମୟରେ ଶିକ୍ଷକ ଓ ପିଅନ୍ମାନେ ନିଶାଦ୍ରବ୍ୟ ସେବନ କରିବା ସହିତ ପ୍ରଧାନ ଶିକ୍ଷକଙ୍କ ଅଫିସ ରୁମ୍ର ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବେଜ୍ ସେହି ତାଳକୁରୁଣିଆ ଗ୍ରାମର ବାସିନ୍ଦା ହୋଇଥିବାରୁ ଅଭିଭାବକ ଓ ବୁଦ୍ଧିଜୀବୀମାନଙ୍କୁ ସେ ଅଣଦେଖା କରୁଛନ୍ତି। ଏହିପରି 8 ଗୋଟି ଅଭିଯୋଗ ନେଇ ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ବେଜ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ବ୍ଲକ ଶିକ୍ଷାଧିକାରିଣୀ ଶ୍ରୀମତୀ ନାୟକ ଏବଂ ତାଳକୁରୁଣିଆ କ୍ଲଷ୍ଟର CRCC ଶରଦ ଦୀକ୍ଷିତଙ୍କ ସହ ଅଭିଯୋଗ କରିଥିବା ଅଭିଭାବକଙ୍କ ଉପସ୍ଥିତିରେ ବିଦ୍ୟାଳୟରେ ତଦନ୍ତ କରିଥିଲେ।